ଜୟ ଭଗବତୀ, ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଉପାୟ ଦେବାକୁ ଚାହୁଁଛି, ଯେଉଁ ଉପାୟଟିକି ଛୋଟିଆ ଉପାୟ ହେଲେ ମଧ୍ୟ ବହୁତ କାରିଗର। ଯଦି ଆପଣମାନଙ୍କର କୌଣସି ଦୁଃସାଧ୍ୟ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ବାରମ୍ବାର ଡାକ୍ତରଖାନା ଯାଉଛନ୍ତି, ଡାକ୍ତରଖାନାରେ ବହୁତ ଦିନ ରହୁଛନ୍ତି, ବିଭିନ୍ନ ସମସ୍ୟା, ଡାକ୍ତରଖାନା ଜନିତ ସମସ୍ୟା ଲାଗି ରହୁଛି, ତା ପାଇଁ ଏଇ ଛୋଟିଆ ଉପାୟଟି ଆପଣ କରିପାରିବେ। ଏଇଠାରେ ଦିଆଯାଇଥିବା ଗୋଟିଏ ଉପରେ ଦେଖନ୍ତୁ, ଗୋଟିଏ ଦିଆଯାଇଛି ଗୋଟିଏ ଯନ୍ତ୍ରଟିଏ। ଏଇ ଯନ୍ତ୍ରକୁ ଆପଣ ଯଦି ମେଡ଼ିକାଲରେ ବା ହସ୍ପିଟାଲରେ ଆପଣ ରହୁଛନ୍ତି, କିଛି ଇଏ ସମୟ ପାଇଁ ଆପଣ ମେଡ଼ିକାଲରେ ଆଡ଼ମିଟ୍ ହେଇ ରହୁଛନ୍ତି, ଆପଣଙ୍କ ତକିଆ ତଳେ ଏଇ ଯନ୍ତ୍ରକୁ ରଖିଦେବେ। ରଖିଦେଲା ପରେ ଆପଣ ଗୋଟିଏ ମନ୍ତ୍ରକୁ ଯେତେ ପାରୁଛନ୍ତି ନିଜ ହିସାବରେ ମନେ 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 ଜପ କରନ୍ତୁ ଭକ୍ତି ସହକାରେ। ସେ ମନ୍ତ୍ରଟି କ'ଣ? ସେ ହେଉଛି ବଟୁକ ଭୈରବଙ୍କର ଏକ ମନ୍ତ୍ର, ଯାହାକି ହେଉଛି ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ ଓଂ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ ଓଂ ନମଃ। ଏହି ମନ୍ତ୍ରକୁ ଆପଣ ଯେତେ ପାରୁଛନ୍ତି ଜପ କରି ଚାଲନ୍ତୁ, ମନେ ମନେ ଜପ କରନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ଆପଣ ଜପ କରନ୍ତୁ ଏବଂ ଏହି ଯନ୍ତ୍ରଟିକୁ ଆପଣ ନିଜର ଯେଉଁ ହସ୍ପିଟାଲ ବେଡ଼୍ରେ ଅଛନ୍ତି ବା ଯଦି ଘରେ ବି ଅଛନ୍ତି, ଶଯ୍ୟାସ୍ଥାୟୀ ଅଛନ୍ତି ବା ଶଯ୍ୟାରେ ଯେତେବେଳେ ବି ଆପଣଙ୍କର ରହୁଛନ୍ତି, ଆପଣଙ୍କର ତକିଆ ତଳେ ଏହି ଯନ୍ତ୍ରକୁ ଏକ ନାଲି କଲମରେ ବନାଇକିରି ଆପଣ ରଖିଦିଅନ୍ତୁ। ଦେଖିବେ 5 ଦିନ ମଧ୍ୟରେ ଆପଣ, 5ରୁ 7 ଦିନ ମଧ୍ୟରେ ଆପଣଙ୍କର ରୋଗର ନିହାତି ଉପଶମ ଘଟିବ ଆଉ ଆପଣ ନିହାତି ସୁସ୍ଥ ହେବାକୁ ଲାଗିବେ। ଭକ୍ତି ସହକାରେ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସୁସ୍ଥତା ନିହାତି ଆସିବ। ତେଣୁ ଏହାକୁ ଆପଣ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଭଗବତୀ, ଜୟ ମହାକାଳ।